ଆମେ ଶବ ନେଇକି ଗଲାବେଳେ ଆମର ଶବର ଯେଉଁ ଉଚ୍ଚ ସ୍ଥାନରେ ମଶାଣିର ଯେଉଁ ଉଚ୍ଚ ସ୍ଥାନରେ ସେଠି ଘର କରିଦେଇଛନ୍ତି। ଆମେ ପାଣିରେ ବହୁତ ସମ୍ମୁଖୀନ ହୋଇକି ସେଠି ପୋଡ଼ାପୋଡ଼ି କରିକି ଆଇନ ବହୁତ ଲେଟ୍ ହେଲା, ଆଉ ଆମେ ପାଣି ଭିତରେ ଯାହା ଆଡ଼ଜଷ୍ଟ କରିକି ସେଠି ପୋଡ଼ାପୋଡ଼ି କରିକି ଆଇଛୁ। ଆଉ ସେ ଯେଉଁ ଜାଗାର ଉଚ୍ଚ ଜାଗାରେ ସେ ଘର କରିଦେଇଛନ୍ତି। କି ଘର ତିଆରି ହେଇଛି ସେଠି? ଗୋଟେ ହେଇଛି ସରପଞ୍ଚ ଆମର କରିଛନ୍ତି, ଆମର ସରପଞ୍ଚ କରିଛନ୍ତି ଗୋଟେ କଲ୍ୟାଣ ମଣ୍ଡପ ଆଉ ଗୋଟେ କଲ୍ୟାଣ ଭବନ ସେଠି କରିଛନ୍ତି। ଆମେ ଯାହାଫଳରେ କି ତଳ ଜାଗାରେ ସେଠି ପୋଡ଼ାପୋଡ଼ି କରିବା ପାଇଁ ଅସୁବିଧା ହେଲା, ଯାହା ପାଣି ବାହାରିବାରୁ ଯାହା ଠେକରା ଫେକରା ଲଗାଇ ଆମେ ଯାହା ପୋଡ଼ାପୋଡ଼ି କରିକି ଆସିଛୁ। ସେଟା 500 ବର୍ଷ କି 1000 ବର୍ଷ ତଳେ ଆମର ହରିଜନ ସାହିଙ୍କ ମଶାଣି, ଆଉ ସେଇ ମଶାଣିର ସିଏ ଘର କରିଛି, ଜବରଦଖଲ ସରପଞ୍ଚ କରିଛି। ଆମେ ଦାବି ରଖୁଛୁ ସେଠି ଯେମିତି ଘର ଉଠିଯାଉ, ଆମ ମଶାଣିଟା କେମିତି ବଞ୍ଚିକି ରହିବ ସେଇ ଚିନ୍ତା କରୁଛୁ ଆମେ। ପଦକ୍ଷେପ ଆମର ସେଠି ଯେମିତି ମଶାଣିଟା ସବୁଦିନ ପାଇଁ ଯେମିତି 500 ବର୍ଷ ହେଲା ରହିଆସିଛି ସେରକମ ମଶାଣିଟା ରହିବ।